ମୁଁ ଗୀତା ଦାସ। ସଙ୍ଗୀତ ମୂର୍ଚ୍ଛନା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆଜି ଗୋଟିଏ ସୁନ୍ଦର ଗୀତ ମୁଁ ଡବିଂ କଲି। ଗୀତଟି ମହାମାରୀ ଉପରେ ତ ନିଶ୍ଚିତ ହୋଇଛି, ବାହୁଡ଼ା ଉପଲକ୍ଷେ ହୋଇଛି। ଗୀତଟିକୁ ଲେଖିଛନ୍ତି ସୁଭାଷ ପାତ୍ର ଏବଂ ସ୍ୱରରେ ସଜେଇଛନ୍ତି ଦିନେଶ ବସନ୍ତ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।